ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ରୋହିଣୀ ନକ୍ଷତ୍ର ବିଷୟରେ କହିବି। ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଥାଏ। ଏହାର ସ୍ୱାମୀ ଚନ୍ଦ୍ର ଆଉ ଦେବତା ବୃହସ୍ପତି ଅଟନ୍ତି। ସେଥିପାଇଁ ଏହି ନକ୍ଷତ୍ରର ଲୋକଙ୍କ ପାଖରେ ନୂଆ ସୃଷ୍ଟି କରିବାର ରୋହନ ଶକ୍ତି ଥାଏ, ଯାହା ସବୁ ଜିନିଷକୁ ଉପରକୁ ଉଠାଏ। ରୋହିଣୀ ନକ୍ଷତ୍ର ଲୋକ ବହୁତ ସୁନ୍ଦର ଆଉ କଳାପ୍ରେମୀ ହୋଇଥାନ୍ତି। ଭଲ ପାଉଥିବା ଆଉ ସୃଜନଶୀଳ ହୋଇଥାନ୍ତି। ଏହା ଉନ୍ନତି ଆଉ ସୌଭାଗ୍ୟର ପ୍ରତୀକ। ରୋହିଣୀ ନକ୍ଷତ୍ରର ପ୍ରତୀକ ହେଉଛି ରଥ, ଯାହା ଜୀବନର ଗତି ଆଉ ବିଧିକୁ ଦର୍ଶାଏ। ରୋହିଣୀର ଲୋକମାନେ ରଥ ପରି ଜୀବନରେ ସବୁ ବିଘ୍ନକୁ ଅତିକ୍ରମ କରି ଆଗକୁ ବଢ଼ନ୍ତି ଆଉ ବ୍ରହ୍ମାଙ୍କର କୃପାରୁ ସୃଜନଶୀଳ ହୋଇଥାନ୍ତି। ରୋହିଣୀ ନକ୍ଷତ୍ରର ଲୋକମାନେ ପ୍ରକୃତି ବା ନେଚରରେ ବହୁତ ସୁନ୍ଦର ଆଉ ଆକର୍ଷକ ହୋଇଥାନ୍ତି। ତାଙ୍କର କଳା ଆଉ ସୌନ୍ଦର୍ଯ୍ୟ ପ୍ରତି ଗେହେରା ଭଲ ପାଇବା ଥାଏ। ରୋହିଣୀ ଆଉ ଚନ୍ଦ୍ରଙ୍କ ସମ୍ପର୍କ ସବୁଠାରୁ ଗେହେରା ଆଉ ପ୍ରେମମୟ ଅଟେ। ବୃଷ ରାଶିରେ ଚନ୍ଦ୍ର ଉଚ୍ଚ ହୋଇଥାନ୍ତି। ପୁରାଣର କଥା ଅନୁସାରେ ଚନ୍ଦ୍ରଙ୍କର 27 ଜଣ ପତ୍ନୀଙ୍କ ମଧ୍ୟରୁ ରୋହିଣୀ ତାଙ୍କର ସବୁଠାରୁ ପ୍ରିୟ ଥିଲେ। ସେଥିପାଇଁ ଏହି ନକ୍ଷତ୍ରରେ ଚନ୍ଦ୍ର ସବୁଠାରୁ ବେଶୀ ବଳୀୟାନ ଆଉ ପ୍ରସନ୍ନ ରୁହନ୍ତି। ଚନ୍ଦ୍ରଙ୍କର ପ୍ରିୟ ପତ୍ନୀ ରୋହିଣୀ ହୋଇଥିବାରୁ ଚନ୍ଦ୍ର ତାଙ୍କ ପାଖରେ ଉଚ୍ଚ ଆଉ ନିଜକୁ ସବୁଠାରୁ ବେଶୀ ସୁରକ୍ଷିତ ଅନୁଭବ କରନ୍ତି। ଚନ୍ଦ୍ର ଉଚ୍ଚ ସ୍ଥିତିରେ ଥିବାରୁ ଲୋକଙ୍କୁ ମାନସିକ ଦୃଢ଼ତ୍ୱ ଆଉ ଅପରିମିତ ସୌନ୍ଦର୍ଯ୍ୟ ପ୍ରଦାନ କରେ। ରୋହିଣୀ ନକ୍ଷତ୍ରର ଲୋକମାନେ ଧୈର୍ଯ୍ୟଶୀଳ ଆଉ ପରିଶ୍ରମୀ ହୋଇଥାନ୍ତି। ତାଙ୍କର ରୋହଣ ଶକ୍ତି ସବୁ ବିପତ୍ତିକୁ ସମ୍ପତ୍ତିରେ ବଦଳାଇ ଦିଏ। ଏହି ନକ୍ଷତ୍ର ଧ୍ରୁବ ପ୍ରକୃତିର। ସେଥିପାଇଁ ଏହି ନକ୍ଷତ୍ରରେ ଆରମ୍ଭ ହୋଇଥିବା କାମ ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟୀ ରହେ। ରୋହିଣୀ ନକ୍ଷତ୍ରର ବୃକ୍ଷ ହେଉଛି ବରଗଛ। ଯେମିତି ଏହି ଗଛର ଚେର ବହୁତ ଗହରା ଥାଏ, ସେମିତି ରୋହିଣୀ ନକ୍ଷତ୍ରର ଲୋକମାନେ ନିଜ ସମ୍ପର୍କ ଆଉ ପରିବାରକୁ ଦୃଢ଼ତାର ସହିତ ବାନ୍ଧି ରଖନ୍ତି। ଏହା ସ୍ଥାୟିତ୍ୱ ଆଉ ଦୀର୍ଘାୟୁର ପ୍ରତୀକ ଅଟେ। ବରଗଛ ଯେମିତି ନିଜ ଛାଇରେ ଆଶ୍ରୟ ଦିଏ, ଠିକ୍ ସେମିତି ରୋହିଣୀ ନକ୍ଷତ୍ରର ଲୋକମାନେ ପରିବାରର ସବୁ ବିପତ୍ତିକୁ ନିଜ ଉପରକୁ ନେଇ ସମସ୍ତଙ୍କୁ ସୁରକ୍ଷିତ ରଖିଥାନ୍ତି। ରୋହିଣୀ ନକ୍ଷତ୍ର ପାଇଁ ବରଗଛ ମୂଳରେ ପାଣି ଦିଅନ୍ତୁ ଆଉ ଓମ୍ ବ୍ରହ୍ମଣ୍ୟେ ନମଃ ମନ୍ତ୍ର ଜାପ କରନ୍ତୁ। ଶୁକ୍ରବାର ଦିନ କ୍ଷୀର ବା ଧଳା ଫୁଲ ମନ୍ଦିରରେ ଦାନ କଲେ ସୌଭାଗ୍ୟ ବୃଦ୍ଧି ହୁଏ। ରୋହିଣୀ ନକ୍ଷତ୍ରର ଗଛ ହେଉଛି ଜାମୁକୋଳି ଗଛ। ପଶୁ ହେଉଛି ନାଗ, ପକ୍ଷୀ ହେଉଛି ପେଚା, ସିମ୍ବଲ ହେଉଛି ରଥ, ଗଣ ହେଉଛି ମନୁଷ୍ୟ ଗଣ, ବର୍ଣ୍ଣ ହେଉଛି ଶୂଦ୍ର। ଆପଣଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଧନ୍ୟବାଦ।